ମୁଁ କାଳିଆ କହୁଛି, ତୁମର ସେଇ ଅଧାଗଢ଼ା ଜଗା। ମୋର ହାତ ଅଧା, ଗୋଡ଼ ଅଧା ବୋଲି ବୋଧେ ଅଧା ରାସ୍ତାରେ ଫିଙ୍ଗି ଦେଇ ଚାଲିଗଲ। ମୁଁ ଚାଲିପାରୁନି ବୋଲି ବୋଧେ ଛାଡ଼ି ଦେଇଗଲ। ବୋଧେ ଡାକି ପାରିବିନି ବୋଲି ଦୁସ୍ଥ କରି ଦେଇଗଲ। କାନ ସିନା ମୋର ନାହିଁ, ହେଲେ ତୁମମାନଙ୍କର ତ ଅଛି ନା? କେମିତି ମୋ ଡାକକୁ ଶୁଣି ପାରୁନ? ଆଚ୍ଛା, ବୋଧେ ଆଖିର ପତା ନାହିଁ ବୋଲି ଏମିତି କଲ। ଜାଣିଛ, ଏ କାଳିଆ ଆଖିକୁ ନିଦ ଆସେନି। ସେଥିପାଇଁ ରାତି ସାରା ଏ କୁହୁଡ଼ି କାକରରେ ଅନିଦ୍ରା କରିଦେଲ। ତଥାପି ମନ ଉଣା ନାହିଁ ମୋ। କେତେ କଷ୍ଟ ଏ ଦାରୁ ଦେହଟା ମୋର ସହିଛି। ଦିନେ ବଡ଼ଦାଣ୍ଡରେ ମୋ ଦେହରେ ନିଆଁ ଲାଗିଥିଲା, ସହିଛି। ଦିନେ ତକି ଖାନ ମତେ ଅପବିତ୍ର କରିବାକୁ ରାଜା ରାମଚନ୍ଦ୍ରକୁ ରଜିଆ ସଙ୍ଗେ ବିବାହ କଲା, ସେ ନିର୍ଯାତନା ବି ସହିଛି। ଫିରୋଜ ସାହା ବି ଦିନେ ମୋ ଦେହକୁ ଦଉଡ଼ିରେ ବାନ୍ଧି ଘୋଷାଡ଼ି ଘୋଷାଡ଼ି ନେଇଥିଲା, ସେ ଯନ୍ତ୍ରଣା ବି ସହିଛି। କଳା ପାହାଡ଼ ବି ଆକ୍ରମଣ କରିଥିଲା, ତଥାପି ମୁଁ ସହିଛି। ଏ ଓଡ଼ିଆ ମୋ ପ୍ରାଣ, ଏ ଓଡ଼ିଆ ମୋ ସ୍ପନ୍ଦନ। ଏ ଉତ୍କଳ ବିନା ମୁଁ ଅଣନିଶ୍ୱାସୀ ହୋଇଯାଏ। କଷ୍ଟ ଦେବାର ଅଛି ତ ମତେ ଦିଅ, ଯନ୍ତ୍ରଣା ଦେବାର ଅଛି ତ ଏକାନ୍ତରେ ମତେ ଦିଅ, ହେଲେ ଦାଣ୍ଡ ମଝିରେ ଏ ଦାରୁ ଦିଅଁଟା ସହ ଖେଳନି। ଏ କୋଟି କୋଟି ଲୋକଙ୍କ ହୃଦୟକୁ ଆଘାତ ଦିଅନି। ସଞ୍ଜରେ ବଳିତା ଜାଳି ମନ୍ତ୍ର ଧ୍ୱନିରେ ମୁଣ୍ଡିଆ ଖାଇଥିବା ଏ ସେହି କାଳିଆ। ହଜାର ହଜାର ଲୋକଙ୍କ ଗହଳି ଭିତରେ ଚନ୍ଦନ କର୍ପୂରରେ ବାସି ଉଠୁଥିବା ଏ ସେହି କାଳିଆ। ଝିଲମିଲି ଆଲୁଅ ଭିତରେ ଚକା ଆଖିରେ ଚାହିଁ ରହିଥିବା ଏ ସେହି କାଳିଆ। ଆଉ ସଭିଏଁ ଗଲା ପରେ କାକର ଭିଜା ରାତିରେ ପଡ଼ିଆ ମଝିରେ ପରିତ୍ୟକ୍ତ ଭାବେ ପଡ଼ି ରହିଥିବା ଇଏ ସେହି କାଳିଆ। ଏ ଗୋଟେ ଠାକୁର ନୁହେଁ, ଏ ଗୋଟେ ମୂର୍ତ୍ତି ନୁହେଁ, ଏ କୋଟି କୋଟି ଲୋକଙ୍କ ପ୍ରାଣ ସ୍ପନ୍ଦନ, ଏ ବଞ୍ଚିବାର ରାହା, ଏ ବିଶ୍ୱାସ ଆଉ ଭାବନାର ଜୀବନ୍ତ ସମାହାର। ଏ ଠାକୁର କେବଳ ମନ୍ଦିରରେ ନୁହେଁ, ପ୍ରତିଟି ଓଡ଼ିଆର ହୃଦୟରେ। କିନ୍ତୁ ଆଜି ଏ ଠାକୁର ଅବସ୍ଥା କେବଳ ଛାତି ନୁହେଁ, କଲମ ବି ଥରାଇ ଦେଉଛି। ଯେଉଁଠି ହତାଦାର ହୋଇ ଏ ପାଷାଣ ଠାକୁରଟା ପଡ଼ି ରହିଛି, ସେ ହେଉଛି ନେହେରୁ ଷ୍ଟାଡିୟମରେ ହୋଇଥିବା ଭଦ୍ରାଣୀ ମହୋତ୍ସବ। ଓରମାସ ଓ ଜିଲ୍ଲା କୃଷି ବିଭାଗ ସହଭାଗିତାରେ ଚାଲିଥିବା ଭଦ୍ରକରେ ଏହି ମହୋତ୍ସବ ଶେଷ ହୋଇଛି। ଆଉ ମହୋତ୍ସବ ସରିଲା ପରେ ଓଡ଼ିଆ ଜାତିର ବିଶ୍ୱାସ ଏଠି ଅବହେଳିତ ଭାବେ ପଡ଼ି ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି। 5 ଦିନ ଧରି କୋଟି କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର, ବମ୍ବେରୁ ସିଙ୍ଗରଙ୍କୁ ଅଣାଯାଇ ଏଠି ନାଚ ଗୀତରେ ମସଗୁଲ ଥିବା ପ୍ରଶାସନିକ ଅଧିକାରୀ ଏବଂ ରାଜନେତାମାନେ ତାଙ୍କର ନୈତିକ କର୍ତ୍ତବ୍ୟକୁ ସେମାନେ ଭୁଲି ଯାଇଛନ୍ତି। ଟେଣ୍ଟ ଭିଡ଼ିଲା ବେଳେ ଯେମିତି ଚେୟାର ପକେଇ ବସି ସେଠି ସବୁଜ କପଡ଼ା ଲାଗିଲା କି ନାହିଁ, ସବୁଜ ଚେୟାର ପଡ଼ିଲା କି ନାହିଁ, ସବୁଜ ଲାଇଟ୍ ଜଳୁଛି କି ନାହିଁ ଯେମିତି ଚେକ୍ କରାଯାଏ, ସେମିତି କାର୍ଯ୍ୟକ୍ରମ ସରିଲା ପରେ ମଧ୍ୟ ତାଙ୍କର ଦାୟିତ୍ୱ ଥିଲା ଯେ ମହାପ୍ରଭୁଙ୍କୁ କୋଉଠି କେମିତି ରଖାଯାଇଛି। ଆଜି ଏ ପ୍ରକାର ଦୃଶ୍ୟ ଦେଖି ଆମେ ନିଜକୁ ମଧ୍ୟ ମର୍ମାହତ କରୁଛୁ ଏବଂ ଜିଲ୍ଲା ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବରେ ଦାୟୀ କରୁଛୁ ଯେ ଆପଣ ନିଜ କାର୍ଯ୍ୟରେ ଅବହେଳା କରିଛନ୍ତି, ଯାହାଦ୍ୱାରା ଆଜି ଭଦ୍ରକ ସମଗ୍ର ଓଡ଼ିଶା ଏବଂ ଭାରତରେ ଲଜ୍ଜିତ ହେବା ପାଇଁ ଯାଉଛି। ଏକ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଯେଉଁ ମହାପ୍ରଭୁଙ୍କୁ ନେଇ ଆମେ ଗର୍ବିତ କରୁଛେ, ଗୌରବାନ୍ୱିତ କରୁଛେ ଏବଂ ପରିକ୍ରମା ପ୍ରକଳ୍ପ ନେଇ ଆମେ ଚାରିଆଡ଼େ ଓଡ଼ିଶାରେ ଡିଣ୍ଡିମ ପିଟୁଛୁ, ଆଉ ସେ ଜଗନ୍ନାଥକୁ ଅସମ୍ମାନ କରିବା ଠାରୁ ଦୁର୍ଭାଗ୍ୟ କଥା କିଛି ନାହିଁ। ଆଉ ଯଥାର୍ଥ ନିନ୍ଦନୀୟ ଘଟଣା ଓ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି, ଏତେ ପଇସା ଖର୍ଚ୍ଚ ହେଲା କିନ୍ତୁ ଜଗନ୍ନାଥ ମହାପ୍ରଭୁ ସଠିକ୍ ସମ୍ମାନ ଦିଆଯାଇପାରିଲା ନାହିଁ। ତେଣୁ ଜଗନ୍ନାଥ ସମ୍ମାନ ସବୁଠୁ ବଡ଼ କଥା। ଯାହାକୁ ଆମେ ଆରାଧ୍ୟ ଇଷ୍ଟ ବୋଲି ଭାବୁଛେ ଏବଂ ଯାହାକୁ ନେଇ ଆମେ ଗୌରବାନ୍ୱିତ ହେଉଛେ ଏବଂ ସେଭଳି ଘଟଣା ଭଦ୍ରାଣୀ କୋଟି କୋଟି ଟଙ୍କା ଖର୍ଚ୍ଚ କରି, ବିଭିନ୍ନ ଗାଡ଼ି କରି, ବଡ଼ ବଡ଼ ବଲିଉଡ଼ ଷ୍ଟାର, ହଲିଉଡ଼ ଷ୍ଟାରଙ୍କୁ ଆଣି ଏତେ ନାଚ କରି ଏତେ ପଇସା ଖର୍ଚ୍ଚ କରିପାରିଲେ, ଜଗନ୍ନାଥ ସମ୍ମାନ ଦେବେନି? ଏହା ଏକ ନିନ୍ଦନୀୟ ଘଟଣା। ଏହାକୁ ମୁଁ ଦୃଢ଼ ନିନ୍ଦା କରୁଛି। ଜାନୁଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ଏହି ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ହେଲେ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଏଠି। ଯେଉଁ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ଏହି ଜିଲ୍ଲା ମହୋତ୍ସବ ଆରମ୍ଭ ହୋଇଥିଲା, ସେଇଠି ଜଗନ୍ନାଥଙ୍କୁ ଅସମ୍ମାନ କରାଯାଇଛି। ସେପଟେ ଡେପୁଟି କଲେକ୍ଟର କହିଛନ୍ତି, ଜଗନ୍ନାଥଙ୍କୁ କିଛି ଅପମାନ ହୋଇନାହିଁ କିମ୍ବା ଅବହେଳିତ ଭାବେ ମହାପ୍ରଭୁ ପଡ଼ିନାହାନ୍ତି। ଟେଣ୍ଟ ବାଲା ତାଙ୍କର ଜିନିଷପତ୍ର ନେଉଥିଲେ ଏବଂ ମୁଁ ଫିଲ୍ଡକୁ ଗଲା ପରେ ଦେଖିଲି, ସେମିତି କୌଣସି ଜଗନ୍ନାଥ ମହାପ୍ରଭୁଙ୍କର କୌଣସି ମୂର୍ତ୍ତି କିମ୍ବା ବିଗ୍ରହ ଫିଲ୍ଡରେ ନଥିଲା। ସେ ବିଷୟରେ ମୁଁ କିଛି କହିପାରିବିନି, କିନ୍ତୁ ମୋର ଇନକ୍ୱାରି ସମୟରେ ନଥିଲା। ଏ ଠାକୁର କେବେ ସମ୍ମାନ ଖୋଜିନି, କାରଣ ସେ ହିଁ ସାରା ଦୁନିଆର ରକ୍ଷକ। ଏ ଠାକୁର ନିଷ୍ଠୁର ଯନ୍ତ୍ରଣା ସହିଛି। ସେଥିପାଇଁ ସେ ଯନ୍ତ୍ରଣାର ଜଉଘରେ ତିଷ୍ଠିଛି। ଏ ଠାକୁରର ହାତ ନାହିଁ, କିନ୍ତୁ ପ୍ରତି ଦିନ ଦରିଦ୍ରଙ୍କୁ କୋଳେଇ ନେଉଛି। କିନ୍ତୁ ଏ କି ସମୟ? ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ଧାଉଁଛି ସିଏ। ଶେଷରେ ଏ ଅଧାଗଡ଼ା ଦିଅଁଟେ ଯେମିତି କହିବାକୁ ଚାହୁଁଛି, ଖେଳନା ନୁହେଁ, ମୁଁ କାଳିଆ କହୁଛି। ବ୍ୟୁରୋ ଇନପୁଟ ସହ ଭଦ୍ରକରୁ ପାର୍ଥ ସାରଥୀ ନାୟକଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।